କୃଷ୍ଣା। ମୁଁ ହେଉଛି ଆପଣଙ୍କର ମଧୁସ୍ମିତା। ମୁଁ ହେଉଛି ଆପଣଙ୍କ ପ୍ରିୟ ମୋନାଲିସା। Welcome to our channel ମଧୁମନାସ ଭକ୍ତି। ଆସନ୍ତୁ, ଆଜିର ଭିଡିଓରେ ଜାଣିବା ଶେଷନାଗ କିଏ। ଶେଷନାଗ ହେଉଛନ୍ତି ଜଣେ ସର୍ପ, ଯାହା ଉପରେ ସ୍ୱୟଂ ଭଗବାନ ବିଷ୍ଣୁ ବିରାଜମାନ କରନ୍ତି। ଶେଷନାଗ ତ୍ରେତୟା ଯୁଗରେ ରାମଙ୍କର ସାନ ଭାଇ ଲକ୍ଷ୍ମଣ ଏବଂ ଦ୍ୱାପର ଯୁଗରେ କୃଷ୍ଣଙ୍କର ବଡ଼ ଭାଇ ବଳରାମ ହୋଇ ପୃଥିବୀ ପୃଷ୍ଠରେ ଅବତାର ନେଇଥିଲେ। ଯେତେବେଳେ ତ୍ରେତୟା ଯୁଗ ଶେଷ ହେଲା, ରାମ ବୈକୁଣ୍ଠରେ ଯାଇ ପହଞ୍ଚିଲେ, ସେତେବେଳେ ଶେଷନାଗ ଭଗବାନଙ୍କ ଉପରେ ଅଭିମାନ କରିଥିଲେ। "ଏହା ମୋ ସହିତ ଖରାପ ହେଲା। ଆପଣ ଛୋଟ ଭାଇ ବନେଇ ମତେ ଆପଣଙ୍କ ସହ ନେଇଗଲେ। ଆପଣଙ୍କର ମନମାନିରେ ସବୁ କାମ ଆପଣ କଲେ। ଆପଣଙ୍କର ମନମାନି ଚାଲିଲା। ଆପଣ ମୋ କଥା କିଛି ଶୁଣିଲେ ହିଁ ନାହିଁ।" ତାପରେ ଏହା ଶୁଣି ଭଗବାନ କହିଲେ, "ଠିକ ଅଛି, ମୁଁ ଯେତେବେଳେ ଆଗ ଅବତାର ନେବି, ସେଇ ସମୟରେ ତମେ ମୋ ବଡ଼ ଭାଇ ହେଇକି ଯିବ, ମୁଁ ସାନ ଭାଇ ହେଇକି ଯିବି।" ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଅବତାର ନେଲେ, ସେ ସାନ ଭାଇ ରୂପରେ ଓ ଶେଷନାଗ ବଳରାମଙ୍କ ରୂପରେ ବଡ଼ ଭାଇ ହୋଇ ପୃଥିବୀ ପୃଷ୍ଠରେ ଅବତାର ନେଲେ। ଏହା ଥିଲା କିଛି ଶେଷନାଗଙ୍କ ବିଷୟରେ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଫଲୋ କରିବେ। ରହିଲୁ, ନମସ୍କାର, ରାଧେ ରାଧେ।